ରାଜ୍ୟରେ ଧୀରେ ଧୀରେ ସରକାରଙ୍କ ହାତରୁ ଖସୁଛି କରୋନାର ସ୍ଥିତି। ଅଣାୟତ ହେବାରେ ଲାଗିଛି କରୋନା ମହାମାରୀ। କରୋନା ସହିତ ମୁକାବିଲା ନେଇ ଆଶା ହରାଇନି ରାଜ୍ୟ ପ୍ରଶାସନ। ଆଜି କରୋନା କଟକଣା ସମ୍ପର୍କିତ ନୂଆ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ବଦଳି ଯାଇଛି ନାଇଟ୍ କର୍ଫ୍ୟୁକୁ ନେଇଥିବା ସମୟ, ପୁଣି ଥରେ ଫେରିଛି ସଟ୍ଡାଉନ୍। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି କର୍ଫ୍ୟୁ। ସେହିପରି ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ୱିକେଣ୍ଡ ବା ସପ୍ତାହର ଶେଷକୁ ପଡ଼ୁଥିବା ଶନିବାର ଏବଂ ରବିବାର ଦିନ ଲାଗୁ ହେବ ସଟ୍ଡାଉନ୍। ତେବେ ରାଜ୍ୟର ବାକି ଅଞ୍ଚଳରେ ପୂର୍ବ ନିର୍ଦ୍ଧାରିତ କଟକଣାକୁ ବଳବତ୍ତ ରଖାଯାଇଛି। କରୋନାର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଯାହାକୁ ଯେଉଁ ଜିଲ୍ଲା ଆଲର୍ଟ ହୋଇଥିବ ସେମାନେ ସେହି ଜିଲ୍ଲାରେ କରୋନା ମୁକାବିଲା ନେଇ କାମ କରିବେ। ଯାହା ଦେଖୁଛୁ କୋଭିଡ୍ ସଂକ୍ରମଣ ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ବିଶେଷତଃ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ସବୁ ଅଛି ଏବଂ ଖୋର୍ଦ୍ଧା କଟକ ଇତ୍ୟାଦି ଡିଷ୍ଟ୍ରିକ୍ଟରେ ବହୁମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏହାକୁ ଆଖିଆ ରଖି ଆଜି ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହୋଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଇଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆରେ ଆଉ ଏହି 10ଟି ଜିଲ୍ଲାର ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ସୀମାନ୍ତ ଅଞ୍ଚଳରେ କିଭଳି କ'ଣ କଟକଣା ଜାରି କରାଯାଇଛି? କାରଣ ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ପରେ ଏକଥା ତ ସ୍ୱଷ୍ଟ ଯେ ନାଇଟ୍ କର୍ଫ୍ୟୁର ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଗ୍ରାମାଞ୍ଚଳର ନିୟମ ଅଲଗା ରହିଛି, ସହରାଞ୍ଚଳର ନିୟମ ଅଲଗା ରହିଛି, ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ମୋନିକା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ରାଉରକେଲା ଗସ୍ତରେ ଆସିଥିଲେ ଏବଂ ଏଠି କୋଭିଡ୍ର ସ୍ଥିତି ନିରୀକ୍ଷଣ କରିଥିଲେ, ତାଙ୍କ ସହିତ ଥିଲେ ସ୍ୱାସ୍ଥ୍ୟ ସଚିବ, ନିଶ୍ଚିତ ଭାବେ ତାପରେ ସୂଚନା ମିଳୁଥିଲା ଯେ କିଛି ନା କିଛି ପରିବର୍ତ୍ତନ ଘଟିବ। କାହିଁକିନା ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ଗତ କିଛି ଦିନ ଧରି ସଂକ୍ରମଣ ସଂଖ୍ୟା ଅତି ଅଧିକ ରହିଥିଲା ଏବଂ ଯାହା ଆଶା କରାଯାଉଥିଲା ଯେ ଛତିଶଗଡ଼ ଯେହେତୁ ସୀମାନ୍ତ ରାଜ୍ୟ ରହିଛି ଏବଂ ଛତିଶଗଡ଼ରୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତ କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା, ଯାହାକି ଆଜି ଦେଖିବାକୁ ମିଳିଛି। ଏବଂ ସେ ପରିବର୍ତ୍ତନର ମୁଖ୍ୟ ରହିଛି ଯେ 10ଟି ଜିଲ୍ଲା ଯେଉଁ ଛତିଶଗଡ଼ର ସୀମାନ୍ତରେ ଅଛି, ସେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ଯେଉଁ ସହର ରହିଛି ନାଇଟ୍ କର୍ଫ୍ୟୁ ସହିତ, ସେଇଟା ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଓଡ଼ିଶାକୁ ଫେରିଛି। ତ ନିଶ୍ଚିତ ଭାବରେ ଗୋଟେ ଯଦି ଦେଖିବା ଯୋଉ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଛି, ଯଦି ଗତକାଲି ରିପୋର୍ଟ କହିବା 631 ଜଣ ସଂକ୍ରମିତ ଚିହ୍ନଟ ହେଇଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ ମୋଟ ସଂଖ୍ୟା ଯେଉଁଥିରେ ପହଞ୍ଚିଥିଲା 19,331ରେ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ସଂକ୍ରମଣ, ଯାହାକି ଗତ 10 ଦିନ ଭିତରେ ଯୋଉ ସଂଖ୍ୟା ପାଖାପାଖି 3,000 ରହିଛି। ତ ନିଶ୍ଚିତ ଭାବରେ ଯାହା ଚିନ୍ତାର ବିଷୟ ଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ଖାସ କରି ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯୋଉ ଶନିବାର ରବିବାର ରହିଛି ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଏବଂ ତା ସହିତ 10ଟି ଜିଲ୍ଲା ଯୋଉ ରହିଛି, 10ଟି ଜିଲ୍ଲାରେ ଏଇ ମୁଖ୍ୟ ଯୋଉ ସହର ଗୁଡ଼ିକ ରହିଛି ଏ ସବୁଠି କଡ଼ାକଡ଼ି ଭାବରେ ପାଳନ କରାଯିବ। କାହିଁକିନା ରାଉରକେଲା କଥା ଯଦି କହିବା, ରାଉରକେଲାରେ ସଂକ୍ରମଣ ସର୍ବାଧିକ ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ଅନ୍ୟପଟେ ଯଦି ଦେଖିବା ପ୍ରଶାସନ ତରଫରୁ ଯୋଉ ପଦକ୍ଷେପ ରହିଛି, ପଦକ୍ଷେପ ଭିତରେ ଆଜି ଏକ ନୂଆ ପଦକ୍ଷେପ ନେଇଛନ୍ତି ଇସ୍ପାତ ମନ୍ତ୍ରୀ, ତାଙ୍କ ତରଫରୁ ଦେଇଛି ଯୋଉ ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ ଗତ 21 ତାରିଖ ଦିନ ରାଷ୍ଟ୍ରପତି ଉଦ୍ଘାଟନ କରିଥିଲେ, ସେଇ ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ରୂପାନ୍ତରିତ କରିବା ପାଇଁ ବର୍ତ୍ତମାନ ସ୍ଥିର କରାଯାଇଛି। ଯୋଉଠିକି ସବୁଠୁ ବଡ଼ ଖବର ହେଲା ଯେ ସେଠି 80ଟି ପାଖାପାଖି ଆଇସିୟୁ ବେଡ୍ ରହିଛି ଏବଂ ଭେଣ୍ଟିଲେଟର ମଧ୍ୟ ସଫିସିଏଣ୍ଟ ସଂଖ୍ୟା ରହିଛି। ତ ଗତକାଲି ଯୋଉ ମିଟିଂ ରହିଥିଲା, ଗତକାଲି ଯୋଉ ମୁଖ୍ୟ ଶାସନ ସଚିବ ଆସିଥିଲେ, ସେ ରାଉରକେଲା ଇସ୍ପାତ କାରଖାନା ସିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ବୋଧହୁଏ ସେଇଥିରେ ହିଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବକୁ ବର୍ତ୍ତମାନ ଅନୁମୋଦନ ମିଳିଛି ଏବଂ ତା ସହିତ ହାଇଟେକ୍ ହସ୍ପିଟାଲରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଜେପି ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ ଏ ସମସ୍ତ ହସ୍ପିଟାଲ କାର୍ଯ୍ୟ ହୋଇଛି। ତା ସହିତ NTPC ହସ୍ପିଟାଲରେ ମଧ୍ୟ କୋଭିଡ୍ ଚିକିତ୍ସା ହେଇପାରୁଛି। କିନ୍ତୁ ଯୋଉ ମାତ୍ରାରେ ସଂଖ୍ୟା ବଢ଼ୁଛି
ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି ଏବଂ ପ୍ରଶାସନ ଆହୁରି ତତ୍ପର ହେବା ଆବଶ୍ୟକତା ରହିଛି ବୋଲି ଜଣାପଡ଼ୁଛି। ଆଜ୍ଞା ସୁଶାନ୍ତ, ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ସରକାରଙ୍କ ତରଫରୁ ନିୟମରେ ପରିବର୍ତ୍ତନ କରାଯାଇଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି, ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି କରାଗଲାଣି, ଆନ୍ତଃରାଜ୍ୟ ବସ୍ ସେବାକୁ ମଧ୍ୟ ବାରଣ କରାଯାଉଛି, ଆଉ କିଛି ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନିଷ୍ପତ୍ତି ରହିଥିଲା ଆଉ କିଛି ନିଷ୍ପତ୍ତି ମଧ୍ୟ ଆସିଛି, ଆପଣ ବିବାହ ବ୍ରତ କଥା କୁହନ୍ତୁ ଯେଉଁଥିରେ କି 50 ଜଣ ସାମିଲ ହୋଇପାରିବେ, ସେପଟେ ଆପଣ ବିଭିନ୍ନ ସରକାରୀ ଅନୁଷ୍ଠାନ କିମ୍ବା ପ୍ରତିଷ୍ଠାନ କିମ୍ବା ପ୍ରାଇଭେଟ୍ କଥା କୁହନ୍ତୁ ଯେଉଁଠିକି 50% ଲୋକଙ୍କୁ ଆସିବାର ଅନୁମତି ମିଳିଛି, ଆଉ କ'ଣ କ'ଣ ନିଷ୍ପତ୍ତି ରହିଛି? ଏବଂ ସୁନ୍ଦରଗଡ଼ କଥା ଯଦି କହିବା, ସୁନ୍ଦରଗଡ଼ ପିକ୍ରେ ରହୁଛି, ଖାସ କରି ସୁନ୍ଦରଗଡ଼ର ସଂକ୍ରମିତ ସଂଖ୍ୟା ଅଧିକ ଆସୁଛି, ତେଣୁକରି ସୁନ୍ଦରଗଡ଼ରେ ବ୍ୟାପକ ଟିକାକରଣ ନେଇ ମଧ୍ୟ ଆମର ପ୍ରଶ୍ନ ରହିଥିଲା, ଗତକାଲି ଏ ପ୍ରଶ୍ନ କରୁଥିଲୁ, ତ ଏ ବ୍ୟାପକ ଟିକାକରଣ ପ୍ରକ୍ରିୟାରେ କ'ଣ କେମିତି ବ୍ୟବସ୍ଥା କରାଯିବ, ୟାକୁ ନେଇକି କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଦେଖନ୍ତୁ, ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ ଯାହା ରହିଛି ଟିକାକରଣ ପ୍ରକ୍ରିୟା, ତାଙ୍କ ସଫିସିଏଣ୍ଟ ଟିକା ରହିଛି ଏବଂ ସେହି ହିସାବରେ ଟିକାକରଣ ମଧ୍ୟ ଚାଲିଛି, ସେଥିରେ କୌଣସି ପ୍ରକାର ତ୍ରୁଟି ବର୍ତ୍ତମାନ ନାହିଁ, କିନ୍ତୁ ତାହାକୁ ଆହୁରି କିଭଳି ଭାବରେ ଅଧିକ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର, କାଲି ସମୀକ୍ଷା ବୈଠକ ମଧ୍ୟ ତାହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ଅନ୍ୟ ଦିଗ ଯଦି ଦେଖିବା, ସୁନ୍ଦରଗଡ଼ରେ ଏନ୍ଫୋର୍ସମେଣ୍ଟ ଯେଉଁ ଲୋକ ଅମାନ୍ୟ ଲୋକ ରହିଛନ୍ତି ପୋଲିସ ପ୍ରଶାସନ ତରଫରୁ ଏବଂ ମହାନଗର ନିଗମ ପ୍ରଶାସନ ତରଫରୁ, ରାଉରକେଲାରେ ଖାସ କରି ଏନ୍ଫୋର୍ସମେଣ୍ଟ ବଡ଼ ଜୋରରେ ଆରମ୍ଭ ହୋଇଛି ଏବଂ ଗତ କିଛି ଦିନ ଧରି ଫାଇନ୍ ଆଦାୟ ମଧ୍ୟ ହୋଇଛି, ପାଖାପାଖି 72,000 ଉର୍ଦ୍ଧ। ପୁରା ଦେଖିବା ପ୍ରଶାସନିକ କଟକଣା ଭିତରେ ବର୍ତ୍ତମାନ ସୁନ୍ଦରଗଡ଼, କାରଣ ସୁନ୍ଦରଗଡ଼ର ସଂଖ୍ୟା ପୁରା ପିକ୍ ରହୁଛି, ଆଉ ସେଥିପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ଗସ୍ତରେ ଯାଇଥିଲେ ଗତକାଲି, ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସମୀକ୍ଷା କରି ଆଜି ଅନେକ ନିଷ୍ପତ୍ତି ଜାରି କରାଯାଇଛି।